ସମ୍ପର୍କର ଏକ ନୂଆ ଫର୍ଦ୍ଦ। ଗୁୟାନାରେ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ। ଦୁଇ ଦେଶ ମଧ୍ୟରେ 10 ଚୁକ୍ତି ସ୍ୱାକ୍ଷର। ଦୃଢ଼ ହେଲା ଭାରତ ଗୁୟାନା ସମ୍ପର୍କ। ସାରା ବିଶ୍ୱରେ ବଢ଼ୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା। ବିଦେଶରେ ବିଶ୍ୱଗୁରୁ ନରେନ୍ଦ୍ର ମୋଦି ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ। ଗୁୟାନାରେ ଦ ଅର୍ଡର ଅଫ୍ ଏକ୍ସଲେନ୍ସ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁୟାନା ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲ୍ଲୀ ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ସେହିପରି ଡୋମିନିକାର ରାଷ୍ଟ୍ରପତି ସିଲଭାନି ବ୍ରୁଟନ ମୋଦିଙ୍କୁ ଡୋମିନିକାର ଶ୍ରେଷ୍ଠ ଜାତୀୟ ପୁରସ୍କାରରେ ପୁରସ୍କୃତ କରି ସମ୍ମାନିତ କରିଛନ୍ତି। ଏହି ସମ୍ମାନ ଏବଂ ପୁରସ୍କାର 140 କୋଟି ଭାରତବାସୀଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ସମ୍ମାନ ଦୁଇ ଦେଶ ମଧ୍ୟରେ ଅତୁଟ ସମ୍ବନ୍ଧକୁ ଦର୍ଶାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଔର ଗୟାନା କେ ସମ୍ବନ୍ଧ ହମାରେ ସାଜା ଇତିହାସ ସାଂସ୍କୃତିକ ଧରୋହର ଔର ଗହରେ ଆପସୀ ବିଶ୍ୱାସ ପର ଆଧାରିତ ହେ। ଇନ ସମ୍ବନ୍ଧୋ କୋ ଅଭୂତପୂର୍ବ ଉଚ୍ଚାଇୟୋଁ ତକ ଲେ ଜାନେ ମେ ରାଷ୍ଟ୍ରପତି ଇରଫାନ ଅଲ୍ଲୀ କା ନିଜି ରୂପ ସେ ବହୁତ ବଡ଼ା ଯୋଗଦାନ ରହା ହେ। ଉନକେ ନେତୃତ୍ୱ ମେ ହମ ହର ଦିଶା ମେ ନିରନ୍ତର ଆଗେ ବଢ଼ ରହେ ହେଁ। ଆଜ କି ଚର୍ଚ୍ଚାଓ ମେ ଭି ମୈନେ ଭାରତ କେ ଲୋଗୋ କେ ପ୍ରତି ଉନକେ ସ୍ନେହ ଔର ଆଦର କୋ ମହସୁସ କିୟା। ଭାରତ ଭି ଗୟାନା କେ ସାଥ ହର କ୍ଷେତ୍ର ମେ କନ୍ଧେ ସେ କନ୍ଧା ମିଳାକର ଚଲନେ କେ ଲିଏ ତୈୟାର ହେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁୟାନା ଗସ୍ତ ଦୁଇ ଦେଶର ସମ୍ପର୍କରେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଦୁଇ ଦେଶ ମୁଖ୍ୟଙ୍କ ଉପସ୍ଥିତିରେ ହାଇଡ୍ରୋକାର୍ବନ, କୃଷି, ସ୍ୱାସ୍ଥ୍ୟ ସେବା, ସାଂସ୍କୃତିକ ଆଦାନ ପ୍ରଦାନ ଆଦିର ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହିତ ଗୁୟାନାରେ ଡିଜିଟାଲ ପେମେଣ୍ଟ ସେବା ଆରମ୍ଭ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ। ଗସ୍ତର ଶେଷ ଦିନରେ ଗୁୟାନା ସଂସଦରେ ପ୍ରବାସୀ ଭାରତୀୟ ଏବଂ ଗୁୟାନା ସରକାରଙ୍କ ସାଂସଦମାନଙ୍କୁ ସମ୍ବୋଧନ କରିଛନ୍ତି। ଏହାପରେ ଦ୍ୱିତୀୟ ଇଣ୍ଡିଆ କାରିକମ୍ ସମିଟ୍ରେ ଯୋଗଦେଇ ଦୁଇ ଦେଶ ମଧ୍ୟରେ ଐତିହାସିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ନେଇ ଆଲୋଚନା କରିଛନ୍ତି। ବହୁତ କମ୍ ଏସା ହୋତା ହେ ଜବ ଆପ୍ କିସି ଦୂସରେ ଦେଶ ମେ ଯାଏ ଔର ୱହାଁ କା ଇତିହାସ ଆପକୋ ଅପନେ ଦେଶ କେ ଇତିହାସ ଜସା ଲଗେ। ପିଛଲେ 250 ସାଲ ମେ ଭାରତ ଔର ଗୟାନା ନେ ଏକ ଜୈସି ଗୁଲାମୀ ଦେଖି, ଏକ ଜୈସା ସଂଘର୍ଷ ଦେଖା। ଦୋନୋ ହି ଦେଶୋ ମେ ଗୁଲାମୀ ସେ ମୁକ୍ତି କି ଏକ ଜୈସି ହି ଛଟପଟାହଟ ବି ଥି। ଔର ଆଜ ହମ ଦୋନୋ ହି ଦେଶ ଦୁନିଆ ମେ ଡେମୋକ୍ରେସି କୋ ମଜବୁତ କର ରହେ ହେଁ। ତ୍ରିଦେଶୀୟ ବିଦେଶ ଯାତ୍ରାର ଶେଷ ପର୍ଯ୍ୟାୟରେ ଗୁୟାନା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୁୟାନାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 56 ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ଗୁୟାନା ଗସ୍ତ ଭାରତ ଗୁୟାନାର ଐତିହାସିକ ସମ୍ପର୍କରେ ଏକ ନୂଆ ମୋଡ଼ ଆଣିଛି। ଦୁଇ ଦେଶ ମଧ୍ୟରେ 10 ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷରିତ ହେବା ସହିତ ଆଗାମୀ ବର୍ଷରେ ଦୁଇ ଦେଶର ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।